ହ୍ୱାଇଟ୍ ଡ୍ରେସ୍ କାହିଁକି ପିନ୍ଧିବୁ? କ'ଣ ଆଜି ହ୍ୱାଇଟ୍ ଡ୍ରେସ୍ କାହିଁ ପିନ୍ଧିବୁ? ଆଜି ଇଣ୍ଟରନ୍ୟାସନାଲ ୟୋଗ ଡେ। ଫ୍ରେଣ୍ଡସ୍, ଏବେ ପିଲାମାନେ ପଳେଇଲେ ସ୍କୁଲ। ଏଠି ବର୍ତ୍ତମାନ ଚାହା ବସେଇଛି, ଏବେ ଯିବା ମାଆଙ୍କୁ ଦାନ୍ତ ଘୋଷେଇବା। ଚାହାଟା ବସ୍ତ ଆଜି ଲଞ୍ଚରେ ବର୍ତ୍ତମାନ ବନାଉଛି। ଏଠି ଭାତ ବସିଛି, ତାପରେ ଏଠି ଡାଲି ବସେଇଛି। ତ ଏଠି ଚିଙ୍ଗୁଡ଼ି ମସଲା ପାଇଁ ଏଠି ପିଆଜ ଆଉ ଟମାଟୋ ପତ୍ର ଆଉ ମସଲା ସବୁ ଯୋଗାଡ଼ କରିଦେଇଛି। ଏଠି ପୋସ୍ତ ମସଲା ଦେବି, ତ ପୋସ୍ତ ମସଲା ଦେଇକି ଚିଙ୍ଗୁଡ଼ି ମସଲା ଆଜି କରିବି। ତ ଏବେ ମୋର ଭାତ ଡାଲି ବଜେଇଛି, ବର୍ତ୍ତମାନ ଏଠି ମସଲାଟା ବାଟି ଆଣେ, ତାପରେ ଆମେ ତରକାରୀ କରିବା। ଚାଲନ୍ତୁ ମସଲା ବାଟିକି ଆଣିବା। ଏବେ ଆମେ ଡାଲି ଫୁଟେଇବା, ଡାଲି ପାଇଁ ଏଠି ତେଲ ବସେଇଛି, ଭାତ ବି ହେଇଗଲାଣି। ତାପରେ ଆଳୁ ସିଝିଯାଇଛି, ଆଳୁ ଛୁଙ୍କିବା। ତ ଡାଲି ଏବେ ଫୁଟେଇବା, ବର୍ତ୍ତମାନ ଆଳୁ ଗୋଟେ କାଟିକି ଭାଜିଦେଲେ ପୁରା ତାକୁ ତେଲରେ। ଏବେ ଆମେ ଚିଙ୍ଗୁଡ଼ି ତରକାରୀ କରିବା। ଚିଙ୍ଗୁଡ଼ି ତରକାରୀ ପାଇଁ ଆଳୁଟା ଟିକେ ଭାଜିଦେଲି, ତା ତେଲ ଦେଇଦେଇଛି। ଏବେ ଟିକେ କଳା ଜିରା ଦେବା, ପିଆଜ କୁଚା ଦେଇଦେବା, ପିଆଜ ରସୁଣର ମସଲାଟା ଦେଇଦେଲି।
ପିମ୍ପୁଡ଼ି ପୋସ୍ତ ମସଲା ହେଉଛି ବିଚରା ପିଲାଟା ମାଛ ତରକାରୀ ରେଡ଼ି ମାମାର ରେଡ଼ି ପିଲା ଖାଇବ ଭାତ ଡାଲି ଆଳୁ ଛଙ୍କା ମାଛ ତରକାରୀ ଖାଇବ ଖାଲି ଚିକେନ ଖାଇବ ଆଇ ଖା ବସ ଘିଅ ପଡିବ ସାରେ ଖାଇବେ ଘିଅ ଗୁଆ ଘିଅ ଚାଲେ ତମର ଫେଭରାଇଟ ତରକାରୀ ହେଇଛି କଣ ଚାଲ ତୁ ଖାଇବୁ ବୋଉ ଖୋଇମି ତୁ ଆପେ ଖାଇଦବୁ ଚାଲ ମାମୁନି ମ୍ୟାଡାମ ଏବେ ଖାଇବେ ଭାତ ଡାଲି ଆଳୁ ଛୁଙ୍କା କାକୁଡି ଆମ୍ବ ତାର ଫେଭରାଇଟ ମାଛ ଚିଙ୍ଗୁଡି ଆଳୁ ଚିଙ୍ଗୁଡି ତରକାରୀ ଖାଇବ ଆଉ ଗୋଟେ ପିଲା ଖାଲି ଭାତ ଖାଉଛି